ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରବଳ ଝଡ଼ ବର୍ଷା ଓ ପ୍ରବଳ ଥଣ୍ଡା ଯୋଗୁଁ ମାରାଥନ୍ ଦୌଡ଼ରେ ଅଧା ବାଟରେ 21 ଜଣଙ୍କର ମୃତ୍ୟୁ। ଚାଇନାରେ ଏକ ମାରାଥନ୍ ଦୌଡ଼ ସମୟରେ 21 ଜଣ ପ୍ରତିଯୋଗୀଙ୍କର ମୃତ୍ୟୁ ଘଟିଛି। ପ୍ରବଳ ଝଡ଼ ବର୍ଷା ଓ ଥଣ୍ଡା କାରଣରୁ ସେମାନଙ୍କର ମୃତ୍ୟୁ ଘଟିଥିବା ସ୍ଥାନୀୟ ପ୍ରଶାସନ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଗାସୁ ପ୍ରଦେଶରେ ମେ 23 100 କିଲୋମିଟର ମାରାଥନ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ବରଫପାତ ଏବଂ ଝଡ଼ ବର୍ଷା ଯୋଗୁଁ ଏଭଳି ହୋଇଛି। ଆୟୋଜନକାରୀ ପାଣିପାଗ ସମ୍ପର୍କରେ ପ୍ରତିଯୋଗୀଙ୍କୁ କୌଣସି ସୂଚନା ଦେଇନଥିବା କୁହାଯାଇଛି। କାରଣ ଯେଉଁ ଅଭିଯୋଗ ହୋଇଛି ମଧ୍ୟ 2018 ଆରମ୍ଭ ହୋଇଥିବା ଗାସୁ ମାରାଥନରେ ପ୍ରଥମ ବର୍ଗର କିଲୋମିଟର, ଦ୍ୱିତୀୟ ବର୍ଗରେ 21 କିଲୋମିଟର ଓ ତୃତୀୟ ବର୍ଗରେ 100 କିଲୋମିଟର ମାରାଥନ ଦୌଡ଼ ହୋଇଥାଏ। ଜନମାନବ ଶୂନ୍ୟ ରାସ୍ତାରେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ 20 ଘଣ୍ଟାର ସମୟ ପ୍ରତିଯୋଗୀମାନଙ୍କୁ ପ୍ରଦାନ କରାଯାଇଥାଏ। ଚେକ୍ ପଏଣ୍ଟ 2 ଏବଂ 3 ମଧ୍ୟରେ ପ୍ରତିଯୋଗୀଙ୍କୁ ଖରାପ ପାଗର ସମ୍ମୁଖୀନ ହେବାକୁ ପଡ଼ିଥିଲା, ଯେଉଁଥି କାରଣରୁ 21 ଜଣଙ୍କର ମୃତ୍ୟୁ ଘଟିଛି। ଚାଇନାରେ ଏକ ମାରାଥନ୍ ଦୌଡ଼ରେ 100 କିଲୋମିଟର ଯେଉଁ ଥିଲା, ଯେଉଁ ମାରାଥନ୍ ଦୌଡ଼ ତୃତୀୟ ବର୍ଗରେ 100 ବର୍ଗ କିଲୋମିଟର ଯେଉଁ ଥିଲା, ଆମର ମାରାଥନ୍ ଦୌଡ଼ 100 କିଲୋମିଟରରେ ନିଶ୍ଚିତ ଭାବରେ ସେହି ଜନମାନବ ଶୂନ୍ୟ ରାସ୍ତାରେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ 20 ଘଣ୍ଟାର ସମୟ ପ୍ରତିଯୋଗୀଙ୍କୁ ପ୍ରଦାନ କରାଯାଇଥିଲା। କିନ୍ତୁ ଚେକ୍ ପଏଣ୍ଟ 2 ଆଉ 3 ମଧ୍ୟରେ ପ୍ରତିଯୋଗୀଙ୍କୁ ଖରାପ ପାଗରେ ସମ୍ମୁଖୀନ ହେବାକୁ ପଡ଼ିଥିଲା, ଯାହାଫଳରେ 21 ଜଣଙ୍କର ମୃତ୍ୟୁ ଘଟିଛି। ନିଶ୍ଚିତ ଭାବରେ ଆମେ କହିପାରିବା ଏକ ଦୁଃଖଦ ଖବର। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ସେୟାର କରନ୍ତୁ, ତା ସହିତ କମେଣ୍ଟ କରନ୍ତୁ, ତା ସହିତ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।